ବର୍ତ୍ତମାନ ଦୀର୍ଘ 10 ବର୍ଷ ହେଲା କେନ୍ଦ୍ରରେ ଯେଉଁ ସରକାର କ୍ଷମତାରେ ଅଛି, ସେ ଲୋକମାନଙ୍କର ବିକାଶ କରିବା ପରିବର୍ତ୍ତେ ବିନାଶ କରିଛି। ତେଣୁ ଯେଉଁ ଚାଷୀ ବର୍ଗ, ଶ୍ରମିକ ବର୍ଗ, ମହିଳା ବର୍ଗ ଏବଂ ଯେଉଁମାନେ ଅବହେଳିତ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଏବଂ OBC ସମ୍ପ୍ରଦାୟର ଲୋକମାନଙ୍କ ପାଇଁ କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ଦେଇଛି, ତାଙ୍କର କେମିତି ଅଗ୍ରାଧିକାର ସେମାନଙ୍କୁ ଦିଆଯିବ ଏବଂ ସେମାନଙ୍କୁ ସୁଖ ସୁବିଧା ଦିଆଯିବ, ସେଥିପାଇଁ ଆମର ନ୍ୟାୟପତ୍ର ମାଧ୍ୟମରେ ଆମେ ପ୍ରତିଶ୍ରୁତି ଦେଇଛୁ। ତେଣୁ କଂଗ୍ରେସ ଯାହା କହେ ତାହା କରେ। ବିଜେପି ଭଳିଆ ନିର୍ବାଚନୀ ଧୂଆଁବାଣ ଏଇଟା ନୁହଁ। ତେଣୁ ଯାହା ଆମେ ଦେଇଛୁ ନିର୍ବାଚନ ପତ୍ର ମାଧ୍ୟମରେ ଆପଣମାନେ ଦେଖିବେ। ତେଣୁ ଏତିକି ଲୋକମାନେ ମଧ୍ୟ ଜାଣନ୍ତି, ଆପଣମାନେ ମଧ୍ୟ ଜାଣନ୍ତୁ, ଯେମିତି ତେଲେଙ୍ଗାନାରେ, କର୍ଣ୍ଣାଟକରେ କଂଗ୍ରେସ ତାର ପ୍ରତିଶ୍ରୁତି ପାଳନ କରିଛି, ଏହି ପ୍ରତିଶ୍ରୁତି ଯାହା ସେ ଦେଇଛି ଚାଷୀଙ୍କ ପାଇଁ, ଶ୍ରମିକଙ୍କ ପାଇଁ, ମହିଳାଙ୍କ ପାଇଁ, ବେକାର ଯୁବକ ଯୁବତୀଙ୍କ ପାଇଁ ଏବଂ ଦଳିତ ଆଦିବାସୀ ଲୋକମାନଙ୍କ ପାଇଁ, ସେଇଟା ନିଶ୍ଚିତ ଭାବରେ କଂଗ୍ରେସ ସରକାର ଆସିଲେ ପୂରଣ ହେବ। ନିଶ୍ଚିତ ଭାବରେ ଲୋକମାନେ ଜାଣିଗଲେଣି, ବିଜେଡି ବିଜେପି ହେଉଛି ଗୋଟିଏ, ସେମାନଙ୍କ ଭିତରେ ସଲାସୁତୁରା ସହଭାଗିତାର ସରକାର ଚାଲିଛି। କଂଗ୍ରେସ ଏଠି ଏକମାତ୍ର ବିକଳ୍ପ। ଏ ବିଜେଡି ଆଉ ବିଜେପି କେବଳ ଭୋଟ ସର୍ବସ୍ୱ ରାଜନୀତି କରୁଛନ୍ତି। ଲୋକଙ୍କର କେମିତି ବିକାଶ ହେବ, ଅଞ୍ଚଳର କେମିତି ବିକାଶ ହେବ, ସେଥିପାଇଁ ନିଘା ନାହିଁ। ତେଣୁ ଲୋକମାନେ ବୁଝି ସାରିଲେଣି, କଂଗ୍ରେସ ଆସିନାହିଁ ସେମାନଙ୍କର ବିକାଶ ହେବ, ସେମାନେ ମୌଳିକ ସୁବିଧା ପାଇବେ। ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ଆଶୀର୍ବାଦ କଂଗ୍ରେସ ଏଥର ପାଟକୁରାରେ ପାଇବ ଏବଂ ବିଜୟ ଲାଭ କରିବ। ନା, ସେମାନେ ତ ଗୋଟିଏ ଦଳ, ବିଜେଡି ବିଜେପି। ତେଣୁ ଆମର ସେଇ ଦଳ ସହିତ ପ୍ରତିଦ୍ୱନ୍ଦିତା ହେବ ଏବଂ ଲୋକଙ୍କ ଆଶୀର୍ବାଦରେ କଂଗ୍ରେସ ନିଶ୍ଚିତ ଭାବରେ ଜିତାପଟ ହାସଲ କରିବ। ମତାମତ ଦେଉଛନ୍ତି, ତାଙ୍କର ସାଥ ଦେଉଛନ୍ତି, ସହଯୋଗ ଦେଉଛନ୍ତି। ଯେଉଁଠିକି ଗଲେ ଆମେ ପିଟା କଂଗ୍ରେସ, ଆମେ କଟ୍ଟର କଂଗ୍ରେସ, ଏଇ ଯେଉଁ ଶବ୍ଦ, ଏବଂ ଆମେ କୁଆଡ଼େ ଯିବାର ନାହିଁ, ଆମେ ଆପଣଙ୍କ ସହିତ ଅଛୁ, ଏଇଭଳି ଶବ୍ଦ, ଏଇଭଳି ଗୋଟେ ଆମକୁ ସ୍ୱାଗତ କରୁଛନ୍ତି ପ୍ରତି ପଞ୍ଚାୟତରେ। ହଁ, ନା, ମହିଳାମାନଙ୍କୁ ପ୍ରତାରିତ କରାହେଇଛି ବିଜୁ ଜନତା ଦଳ ତରଫରୁ। ମହିଳାମାନଙ୍କୁ ସଂରକ୍ଷଣ ଦେବା ପାଇଁକି ଯେଉଁ କଥା ଥିଲା ରାଜନୈତିକ କ୍ଷେତ୍ରରେ, ଜଣକୁ ଏଠି ପ୍ରାର୍ଥୀ ଭାବରେ ରଖିବା କଥା, କାରଣ 4 ଜଣ ଭାଇମାନେ ରହିଲେ ଆଉ ଜଣେ ମହିଳା ତ ରହିବା କଥା ନା। ତାକୁ ବିଜୁ ଜନତା ଦଳ ଯେହେତୁ ସେ ପ୍ରତିଶ୍ରୁତି ପୂରଣ କରିନି, ତେଣୁ ମହିଳାମାନେ ନିଶ୍ଚିତ ଭାବରେ ଆମ ସହିତ ରହିବେ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ପହଞ୍ଚିଛି, ପହଞ୍ଚିଲାଣି। ଆପଣମାନେ ସେ ନ୍ୟାୟକୁ ପହଞ୍ଚେଇବେ, କାରଣ ଆପଣମାନେ ସମାଜର ଚକ୍ଷୁ, କାନ, କର୍ଣ୍ଣ ସଦୃଶ। ଆପଣ ତାକୁ ପହଞ୍ଚେଇବେ। ଆମେମାନେ ବି ଯେଉଁ କର୍ମୀମାନେ ଅଛୁ ବା ନେତୃବୃନ୍ଦ ଆମର ଯେଉଁମାନେ ଅଛନ୍ତି, ଆମେ ବି ପ୍ରତି ସଭାରେ, ପ୍ରତି ଆଲୋଚନା ସମୟରେ ଆମେ ମଧ୍ୟ ଏ ବାର୍ତ୍ତା, କଂଗ୍ରେସର ବାର୍ତ୍ତାକୁ ଲୋକଙ୍କ ଭିତରେ, ମହିଳାମାନଙ୍କ ଭିତରେ ପହଞ୍ଚଉଛୁ। ଲଢ଼େଇ ତ ହବ ଆମକୁ ତ, ମୁଁ ତ ଆଗରୁ ବି କହିଛି, ଆଜି ବି କହୁଛି ଯେ ଇଏ ଲଢ଼େଇ दिल जीतने की लड़ाई है, ହୃଦୟ ଜୟ କରିବାର ଲଢ଼େଇ। ତେଣୁ ଯାହା ସାଙ୍ଗରେ ହଉ, କିନ୍ତୁ ଜନତାଙ୍କର ହୃଦୟ ଜୟ କରିବା, ସିଏ ହେଉଛି ଆମର ଲକ୍ଷ୍ୟ। ଧନ୍ୟବାଦ।